Hello students, welcome to my channel. ଆଜି ଆମେ ଭିଡ଼ିଓରେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ବିଂଶଃ ପାଠ, ଅର୍ଥାତ୍ ପାଠ ନମ୍ବର 20 ଚାପ୍ଟରଟିକୁ ପଢ଼ିବା, ବୁଝିବା ଏବଂ ତାର ଅଭ୍ୟାସ ଗୁଡ଼ିକୁ କରିନେବା। ସ୍ମ ପ୍ରୟୋଗ, ସ୍ମର ପ୍ରୟୋଗ ଏଇ ଚାପ୍ଟରଟିରେ ଜାଣିବା। ବର୍ତ୍ତମାନ କାଳ କ୍ରିୟାରେ ସ୍ମ ଯୋଗ କଲେ ଅତୀତ କାଳକୁ ବୁଝାଇଥାଏ। ବର୍ତ୍ତମାନ କାଳର କ୍ରିୟାରେ ଯଦି ଆମେ ସ୍ମ ଲଗେଇବା ବା ସ୍ମ ଯୋଗ କରିବା, ତାହେଲେ ତାହା ଅତୀତ କାଳକୁ ବୁଝାଇଥାଏ। ଯେମିତିକି ଉଦାହରଣ ଗୋଟେ ଦଉଛି, ସହ ଗ୍ରାମଂ ଗଚ୍ଛତି ସ୍ମ। ସହ ମାନେ ସେ, ଗ୍ରାମଂ ଦ୍ୱିତୀୟ ବିଭକ୍ତି, ଗାଁକୁ ଯାଉଥିଲା। ସହ ଗ୍ରାମଂ ଗଚ୍ଛତି ସ୍ମ, ସେ ଗାଁକୁ ଯାଉଥିଲା। ସମ୍ଭାଷଣ ଅର୍ଥାତ୍ କଥାବାର୍ତ୍ତା। ଏଠାରେ ଚିତ୍ର ଦେଖ ପିଲାମାନେ, ଶିକ୍ଷକ ବସିଛନ୍ତି ଏବଂ କିଛି ପିଲାମାନଙ୍କୁ ପଚାରୁଛନ୍ତି ଏବଂ ପିଲାମାନେ ମଧ୍ୟ ଶୁଣୁଛନ୍ତି ଏବଂ କିଛି କହୁଛନ୍ତି। ସେଗୁଡ଼ିକୁ ଆମେ ଜାଣିବା। ଶିକ୍ଷକ: ଭୋ ଛାତ୍ରା, ଅଦ୍ୟ କିମ୍ ଇଚ୍ଛନ୍ତି? ଶିକ୍ଷକ କହୁଛନ୍ତି, ଭୋ ଛାତ୍ରାହା, ହେ ପିଲାମାନେ, ହେ ଛାତ୍ରମାନେ, ଅଦ୍ୟ ଅର୍ଥାତ୍ ଆଜି, କଣ, କିମ୍ ଅର୍ଥାତ୍ କଣ, ଇଚ୍ଛା କରୁଛ? ଶିକ୍ଷକ କହୁଛନ୍ତି, ହେ ପିଲାମାନେ, ହେ ଛାତ୍ରମାନେ, ଆଜି କଣ ଇଚ୍ଛା କରୁଛ? ଛାତ୍ରାହା, ଛାତ୍ରମାନେ କହୁଛନ୍ତି, ଶ୍ରୀମନ ମହାଶୟ, ଅଦ୍ୟ ବୟଂ ବିବେକାନନ୍ଦ ବିଷୟ ଜ୍ଞାତୁମ୍ ଇଚ୍ଛାମହ। ଛାତ୍ରମାନେ କହୁଛନ୍ତି, ମହାଶୟ, ଆଜି ଆମେ, ଅଦ୍ୟ ଅର୍ଥାତ୍ ଆଜି, ବୟମ ଅହମ ଆବାମ ବୟମ ଆମ୍ଭେମାନେ ବା ଆମ୍ଭେ, ବହୁବଚନରେ ପ୍ରୟୋଗ ହୋଇଛି, ଆମ୍ଭେ ବିବେକାନନ୍ଦଙ୍କ ବିଷୟରେ ଜାଣିବାକୁ ଜ୍ଞାତୁମ୍ ଇଚ୍ଛା କରୁଛୁ ବା ଇଚ୍ଛା ହେଉଛି। ଶିକ୍ଷକ କହୁଛନ୍ତି, ଉତ୍ତମମ। ଉତ୍ତମମ ମାନେ ଭଲ। ବିବେକାନନ୍ଦସ୍ୟ ବାଲ୍ୟକାଳ ବିଷୟ ଜାଣନ୍ତି ବା? ବିବେକାନନ୍ଦସ୍ୟ ବାଲ୍ୟକାଳ ବିଷୟ ଜାଣନ୍ତି ବା? ବିବେକାନନ୍ଦଙ୍କର ବାଲ୍ୟ ସମୟ ବା ବାଲ୍ୟକାଳ ବିଷୟରେ ଜାଣିଛ କି? ପ୍ରଶ୍ନ କଲେ ମାନସଃ। ମାନସ କହୁଛି, ବିବେକାନନ୍ଦ ବାଲ୍ୟଂ କୀଦୃଶଃ ଆସୀତ୍? ସ କିଂ କିଂ କରୋତି ସ୍ମ? ମାନସ କହୁଛି, ବିବେକାନନ୍ଦ ପିଲାଦିନେ କିପରି ଥିଲେ? ସେ କଣ କଣ କରୁଥିଲେ? କିଂ କିଂ କଣ କଣ କରୁଥିଲେ? ଶିକ୍ଷକ: ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ବିବେକାନନ୍ଦ ବାଲ୍ୟେ ସାହସୀ ଅର୍ଥାତ୍ ବିବେକାନନ୍ଦ ପିଲାଦିନେ ଅତ୍ୟନ୍ତ ସାହସୀ ଥିଲେ। ସହ ବହୁ କ୍ରୀଡ଼ତି ସ୍ମ, ଏବଂ ବହୁତ ଖେଳୁଥିଲେ। ପ୍ରତିଦିନ ଦେବାଳୟ ଗଚ୍ଛତି ସ୍ମ, ପ୍ରତିଦିନ ଧର୍ମ ବିଷୟ ଗୁରୁଜନାନ୍ ପୃଚ୍ଛତି ସ୍ମ, ଧର୍ମ ବିଷୟରେ ଗୁରୁଜନଙ୍କୁ ପଚାରୁଥିଲେ। ସ୍ମ ଏଠାରେ ଲାଗିଛି, ଅତୀତ କାଳକୁ ବୁଝାଉଛି। ଲତାହା, ଲତା ବୋଲି ପିଲାଟି, ସେ କହୁଛି, ସହ ଅନ୍ୟତ୍ କିଂ କରୋତି ସ୍ମ? ଲତା କହୁଛି ଯେ ସେ ଅନ୍ୟ କଣ ସବୁ କରୁଥିଲେ? ସେ ଅର୍ଥାତ୍ ବିବେକାନନ୍ଦ କଣ ଅନ୍ୟ କଣ କରୁଥିଲେ? ପରେ ଦେଖିବା ଶିକ୍ଷକ। ଶିକ୍ଷକ କହୁଛନ୍ତି, ବିବେକାନନ୍ଦ ଜନସେବା କରତି ସ୍ମ, ସ ପ୍ରତିଦିନ ନିରାମିଷ ଖାଦତି ସ୍ମ। ବିବେକାନନ୍ଦ କଣ କରୁଥିଲେ ନା ପ୍ରତିଦିନ ଜନସେବା କରତି ସ୍ମ, ବିବେକାନନ୍ଦ ଲୋକମାନଙ୍କର ସେବା କରୁଥିଲେ। ସହ ପ୍ରତିଦିନ, ସେ ପ୍ରତିଦିନ ନିରାମିଷ ଖାଉଥିଲେ। ଉମେଶ। ଉମେଶ କହୁଛି, ଶ୍ରୀମନ, ମମ ମାତା ବଦତି ସ୍ମ ଯତ୍ ବିବେକାନନ୍ଦ ଦକ୍ଷିଣେଶ୍ୱର ମନ୍ଦିର ଗଚ୍ଛତି ସ୍ମ। ଉମେଶ ପଚାରୁଛି ଶିକ୍ଷକକୁ ଯେ ଶ୍ରୀମନ ମହାଶୟ, ମାତା, ମମ ମାତା ବଦତି ସ୍ମ, ମମ ମାତା ଅର୍ଥାତ ମୋର ମା କହୁଥିଲେ, ଯତ୍ ବିବେକାନନ୍ଦ ଦକ୍ଷିଣେଶ୍ୱର ମନ୍ଦିର ଗଚ୍ଛତି ସ୍ମ, ବିବେକାନନ୍ଦ ଦକ୍ଷିଣେଶ୍ୱର ମନ୍ଦିରକୁ ଯାଉଥିଲେ। ଶିକ୍ଷକ: ଆମ୍, ଶିକ୍ଷକ କହୁଛନ୍ତି ହଁ, ସ ପ୍ରତିଦିନ ଦକ୍ଷିଣେଶ୍ୱର ଗଚ୍ଛତି ସ୍ମ, ସେ ପ୍ରତିଦିନ ଦକ୍ଷିଣେଶ୍ୱର ଯାଉଥିଲେ। ରାମକୃଷ୍ଣ ଦେବ ଗୁରୁ ରୂପେଣ ସ୍ୱୀକରୋତି ସ୍ମ, ରାମକୃଷ୍ଣ ପରମହଂସ ଦେବଙ୍କୁ ବା ରାମକୃଷ୍ଣ ଦେବଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ଗୀତା। ଗୀତା କହୁଛି, ତସ୍ୟ ବିଷୟ ଅନ୍ୟ କୋ ବିଶେଷ? ଗୀତା କହୁଛି ଯେ ତାଙ୍କ ବିଷୟରେ ଅନ୍ୟ କିଛି ହେଲେ ମଧ୍ୟ ବିଶେଷ କଥା ଅଛି କି? ଏଠି କୋଶ୍ଚିନ୍ ମାର୍କ ଚିହ୍ନ ଅଛି, ତେଣୁ ଅଛି କି ଗୀତା ପଚାରୁଛି। ଶିକ୍ଷକ କହୁଛନ୍ତି, ସ ସର୍ବଦା ସହିତମ୍ ଇଚ୍ଛତି ସ୍ମ। ସେ ସର୍ବଦା ଏକତା ଇଚ୍ଛା କରୁଥିଲେ। ତସ୍ୟ ପ୍ରଭାବେଣ ଯୁବକାଃ ସଂଗଠିତାଃ ଭବନ୍ତି ସ୍ମ। ତାଙ୍କର ପ୍ରଭାବରେ ଯୁବକମାନେ ସଂଗଠିତ ହେଉଥିଲେ। ତସ୍ୟ ବାଲ୍ୟ ନାମ ନରେନ୍ଦ୍ରଃ ଭବତି। ତାଙ୍କର ପିଲାଦିନର ନାମ ନରେନ୍ଦ୍ର ଥିଲା। କାଳାନ୍ତରେ, କାଳକ୍ରମେ, ସହ ବିଶ୍ୱବିଖ୍ୟାତଃ ଭବତି ସ୍ମ। କାଳକ୍ରମେ ବା କିଛି ଦିନ ପରେ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ସ ଦେଶେ ବିଦେଶେ ଭ୍ରମତି ସ୍ମ। ସେ ଦେଶ ବିଦେଶରେ ଭ୍ରମଣ କରୁଥିଲେ, ବୁଲିଥିଲେ। ଭାରତୀୟ ସଂସ୍କୃତି ଉପଦିଶତି ସ୍ମ। ଭାରତୀୟ ସଂସ୍କୃତିକୁ ଉପଦେଶ ଦେଉଥିଲେ। ଅସ୍ତୁ ଅଦ୍ୟଃ ପର୍ଯ୍ୟାତ୍ମନ୍ ସହ ପୁନଃ ନୂତନଂ ବିଷୟଂ ଜ୍ଞାସ୍ୟାମଃ। ଅର୍ଥାତ୍ ହେଉ, ଅସ୍ତୁ ଅର୍ଥାତ୍ ହେଉ, ଆଜି ପର୍ଯ୍ୟାପ୍ତମ, ଆଜି ବହୁତ ହେଲା, ଆଜି ବହୁତ ଜାଣିଲ। ସ୍ୱହ ତାହେଲେ ଆସନ୍ତା କାଲି, ସ୍ୱହ ଅର୍ଥାତ୍ ଆସନ୍ତା କାଲି, ହ୍ୟ ହେଉଛି ଗତକାଲି, ଯାହା ମୁଁ ପୂର୍ବ ଅଧ୍ୟାୟରେ ପଢେଇଥିଲି। ସ୍ୱ ହେଉଛି ଆସନ୍ତା କାଲି, ପୁନଃ ପୁଣି, ନୂଆ ବିଷୟ, ନୂତନ ବିଷୟ ଜାଣିବା। ବର୍ତ୍ତମାନ ପିଲାମାନେ ଅଭ୍ୟାସ ଗୁଡ଼ିକୁ କରିବା। 1 ନମ୍ବର, ଉତ୍ତର ଲିଖନ୍ତୁ। ଉତ୍ତର ଲେଖ ଏଠି ତୁ। କ, ବିବେକାନନ୍ଦ ବାଲ୍ୟେ କୀଦୃଶଃ ଆସୀତ୍? ବିବେକାନନ୍ଦ ପିଲାଦିନେ କିପରି ଥିଲେ? ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ଖ, ପ୍ରତିଦିନ ବିବେକାନନ୍ଦ କିଂ ଖାଦତି ସ୍ମ? ପ୍ରତିଦିନ ବିବେକାନନ୍ଦ କଣ ଖାଉଥିଲେ? ପ୍ରତିଦିନ ବିବେକାନନ୍ଦ ନିରାମିଷ ଖାଦତି ସ୍ମ, ନିରାମିଷ ଖାଉଥିଲେ। ଗ, ବିବେକାନନ୍ଦ କଂ ଗୁରୁ ରୂପେଣ ସ୍ୱୀକରୋତି ସ୍ମ? ବିବେକାନନ୍ଦ କାହାକୁ ଗୁରୁ ରୂପରେ ସ୍ୱୀକୃତ କରିଥିଲେ? ବିବେକାନନ୍ଦ ରାମକୃଷ୍ଣ ଦେବଂ ଗୁରୁ ରୂପେଣ ସ୍ୱୀକରୋତି ସ୍ମ। ଘ, ବିବେକାନନ୍ଦସ୍ୟ ବାଲ୍ୟ ନାମ କିଂ ଭବତି ସ୍ମ? ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରଃ ଭବତି ସ୍ମ। ଉଁ, କହ ଭାରତୀୟ ସଂସ୍କୃତି ଉପଦିଶତି ସ୍ମ? ବିବେକାନନ୍ଦ ଭାରତୀୟ ସଂସ୍କୃତି ଉପଦିଶତି ସ୍ମ। 2 ନମ୍ବର, ଉଚିତ ପଦନ ଶୂନ୍ୟ ସ୍ଥାନ ପୂରୟତୁ। ଏଠାରେ ଶୂନ୍ୟ ସ୍ଥାନ ପୂରଣ କରିବା। କ, ଡ୍ୟାସ୍ ବିଷୟ ଅନ୍ୟ କୋପି ବିଶେଷ। ତସ୍ୟ ବିଷୟ ଅନ୍ୟ କୋପି ବିଶେଷ। ଖ, ବିବେକାନନ୍ଦ ଡ୍ୟାସ୍ କରତି ସ୍ମ। ବିବେକାନନ୍ଦ ଜନସେବା କରତି ସ୍ମ। ଗ, ଧର୍ମ ବିଷୟ ଡ୍ୟାସ୍ ପୃଚ୍ଛତି ସ୍ମ। ଧର୍ମ ବିଷୟ ଗୁରୁଜନାନ୍ ପୃଚ୍ଛତି ସ୍ମ। ଘ, ନୂତନ ବିଷୟ ଡ୍ୟାସ୍, ନୂତନ ବିଷୟ ଜ୍ଞାସ୍ୟାମଃ। ଉଁ, ବୟଂ ବିବେକାନନ୍ଦ ବିଷୟ ଡ୍ୟାସ୍ ଇଚ୍ଛାମଃ। ବୟଂ ବିବେକାନନ୍ଦ ବିଷୟ ଜ୍ଞାତୁମ୍ ଇଚ୍ଛାମଃ। ବର୍ତ୍ତମାନ 3 ନମ୍ବର କରିବା, ସ୍ତମ୍ଭ ମେଳୟତୁ, ଅର୍ଥାତ୍ ସ୍ତମ୍ଭ ମେଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଏଠାରେ ଆମେ ଯୋଡ଼ିବା। ମାତା, ମାତା ବଦତି ସ୍ମ। ସେହିପରି ଦକ୍ଷିଣେଶ୍ୱରଂ, ଦକ୍ଷିଣେଶ୍ୱରଂ ଗଚ୍ଛନ୍ତି, ଏଠି ଅଛି ଫାଷ୍ଟ ଗଚ୍ଛତି ସ୍ମ। ନିରାମିଷଂ, ନିରାମିଷଂ ଖାଦତି ସ୍ମ। ବିଶ୍ୱବିଖ୍ୟାତଃ, ବିଶ୍ୱବିଖ୍ୟାତଃ ଭବତି ସ୍ମ। ସଂହିତಂ, ସଂହିତಂ ଇଚ୍ଛନ୍ତି। 4 ନମ୍ବର କରିବା, ମାତୃଭାଷାୟ ଅନୁବାଦ କରନ୍ତୁ। ମାତୃଭାଷାରେ ଅନୁବାଦ କରିବା ବା ମାତୃଭାଷାରେ ଓଡ଼ିଆରେ ଲେଖିବା। 4 ନମ୍ବର, କ, ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ଏଠି ତୁମମାନଙ୍କ ସୁବିଧା ପାଇଁ ଲେଖିଦେଇଛି, ବିବେକାନନ୍ଦ ପିଲାଦିନେ ସାହସୀ ଥିଲେ। ଖ, ପ୍ରତିଦିନ ଦେବାଳୟ ଗଚ୍ଛତି ସ୍ମ। ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ଗ, ବିବେକାନନ୍ଦ ଜନସେବା କରତି ସ୍ମ। ବିବେକାନନ୍ଦ ଜନସେବା କରୁଥିଲେ। ଘ, ମମ ମାତା ବଦତି ସ୍ମ। ମୋର ମା କହୁଥିଲେ। ଉଁ, କାଳାନ୍ତରେ ସହ ବିଶ୍ୱବିଖ୍ୟାତ ଭବତି ସ୍ମ। କାଳକ୍ରମେ ସେ ବିଶ୍ୱବିଖ୍ୟାତ ହୋଇଥିଲେ। 5 ନମ୍ବର କରିବା, ବାକ୍ୟାନି ରଚୟତୁ, ଅର୍ଥାତ୍ ବାକ୍ୟ ରଚନା କର। ଏଠାରେ କିଛି ଶବ୍ଦ ଦେଇଦେଇଛି, ମମ, ପ୍ରତିଦିନ, ସ୍ମ, ନୂତନ, କରତି, ଖାଦତି। ଏହାକୁ ବାକ୍ୟ ଗଠନ କରିବା। ଏଠି ତଳେ ଲେଖିଦେଇଛି, ମମ, ମମ ଅର୍ଥାତ୍ ମୋର, ମମ ମାତା ଗୃହଂ ଗଚ୍ଛତି ପ୍ରତିଦିନ, ପ୍ରତିଦିନ ଶିକ୍ଷକ ପ୍ରତିଦିନ ବିଦ୍ୟାଳୟ ଗଚ୍ଛତି ସ୍ମ, ସହ ପାଠଂ ପଠତି ସ୍ମ, ନୂତନಂ ଅହଂ ନୂତନଂ ବିଷୟଂ ପଠାମି, କରୋତି ସୀତା ଗୃହ କାର୍ଯ୍ୟଂ କରୋତି, ଖାଦତି ତେ କି ଖାଦନ୍ତି। ପିଲାମାନେ, ଆଜି ଏହି ବିଷୟଟିକୁ ଆମେ ସାରିଲେ, ପଢ଼ିଲେ ଏବଂ ତାର ଅଭ୍ୟାସ ଗୁଡ଼ିକୁ ମଧ୍ୟ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ।